ନମସ୍କାର ବନ୍ଧୁଗଣ, କବିତା ବୋଲ ମଞ୍ଚକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ସମସ୍ତଙ୍କ ଆଗରେ ମୁଁ ଗୋଟିଏ କବିତା ପ୍ରସ୍ତୁତ କରିବାକୁ ଯାଉଛି। କବିତାଟିର ନାଁ ହେଉଛି ଆଜି ମୁଁ କବିତା ଲେଖିବା ଶିଖୁଛି। ଆସନ୍ତୁ ଶୁଣିବା। ଆଜି ମୁଁ କବିତା ଲେଖିବା ଶିଖୁଛି। ମୋ ଲାଗି, ତୁମ ଲାଗି, ଆଉ ଜାଣିନି କେତେ ଜଣଙ୍କ ଲାଗି। ମୋ ହାତରେ ଏ କଲମ ଆଜି ମୋ ମନରେ ଛନ୍ଦିଥିବା ଶବ୍ଦକୁ କାଗଜ ଉପରେ ତାର ଭାଷାକୁ ପ୍ରସ୍ତୁତ କରିବ ବୋଲି ପ୍ରେରଣା ଦେଇ ଚାଲିଛି। ଆଉ ମୋତେ କହୁଛି ମୁଁ ଶୀଘ୍ର ସେଇ ଲୋକମାନଙ୍କୁ ଛୁଇଁବାକୁ ଚାହୁଁଛି ଯେଉଁମାନଙ୍କୁ ହୁଏତ ଏ ସମାଜ ବହୁତ ଖ୍ୟାତି ଦେଇଛି, ଆଉ କିଛିଙ୍କୁ କେବେ ଶୁଣିବାର କଷ୍ଟ ବି କରିନି। ତଥାପି ଆଜି ମୁଁ କବିତା ଲେଖିବା ଶିଖୁଛି। ତମେମାନେ କହିପାରିବ କି ଭବିଷ୍ୟତରେ ସବୁଠାରୁ ସୁପ୍ରସିଦ୍ଧ କବି କିଏ ହେଇପାରିବ, ନାରୀ ନା ପୁରୁଷ? କିଏ ତାର ଉତ୍ତର ଦେବ? ଜାତି, ଖ୍ୟାତି, ରାଜନୀତି ଓ ଅନୁଭୂତିର ମାଳ ପିନ୍ଧି ବୁଲିବାର ଦାୟିତ୍ୱ କାହାର? ମୋତେ ଲାଗୁଛି ମୋ ଲେଖାଦିନ ବହୁତ ତୀବ୍ର ହୋଇଯିବ। ଲୋକାଚନର ଶିକୁଳି ଖୋଲି ଘର ଘର ବୁଲି ଚାଲିବ। ହୁଏତ ସେଦିନ ମୋ ଭଳି ବହୁତ ଲୋକ ଲେଖୁଥିବେ, ଆଉ ସେଦିନ ମୁଁ ବସି ଭାବୁଥିବି ଆଜି ମୁଁ କବିତା ଲେଖିବା ଶିଖିଯାଇଛି। ନମସ୍କାର। ଯଦି ଆପଣମାନଙ୍କୁ ଆମର କବିତା ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଶେୟାର କରନ୍ତୁ। ଆପଣ ଯଦି ଆମର ନେକ୍ସଟ ଭିଡ଼ିଓଜକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ନିଜେ କବିତା ଲେଖନ୍ତି ନହେଲେ କବିତା ପଢ଼ିବା ପାଇଁ ଚାହାନ୍ତି, ଡେସ୍କ୍ରିପ୍ସନ୍ରେ ଲେଖାଯାଇଥିବା କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।